ନମସ୍କାର, ଜୟ ଜଗନ୍ନାଥ। କ୍ଷମା କରିବେ, ମୋ ଗଳା ଟିକେ ବସି ପଡ଼ିଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ସାକ୍ଷାତକାର କରିଛି। ଆଜି ସକାଳେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୁରୀରେ ବିଶାଳକାୟ ରୋଡ଼ ଶୋ ଥିଲା। ରୋଡ଼ ଶୋ ବହୁତ ସଫଳ ହେଲା। ରୋଡ଼ ଶୋ ପରେ ଅନେକ ମିଡ଼ିଆ ସାଙ୍ଗରେ ମୋର ସାକ୍ଷାତକାର ହେଲା। 20-21 ମିଡ଼ିଆ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି। ସମସ୍ତଙ୍କୁ ମୁଁ ସମାନ ଭାବରେ କହିଛି କି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ମାନନ୍ତି, ତାଙ୍କର ଭକ୍ତ। ଆଉ ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି, ତାଙ୍କ ଦର୍ଶନ କରିଛନ୍ତି। ସେଇ ଭିତରେ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଏଇ ବିଷୟକୁ ଉପସ୍ଥାପିତ କରୁ କରୁ ଭୁଲରେ ଓଲଟା କହିଦେଲି। ମୁଁ କହିଦେଲି କି ଜଗନ୍ନାଥ ମୋଦିଙ୍କ ଭକ୍ତ। ଏହା ବହୁତ ବଡ଼ ଭୁଲ, ମୁଁ ଜାଣିଛି। କିନ୍ତୁ ଅଜାଣତରେ, ଯାହାକୁ ଇଂରାଜୀରେ କୁହନ୍ତି ସ୍ଲିପ୍ ଅଫ୍ ଟଙ୍ଗ, ମୋ ହୃଦୟ ଭିତରେ ସେ ବିଷୟ ନଥିଲା। ସେ ଗୋଟେ ଚ୍ୟାନେଲରେ ମୁଁ ସେ ବିଷୟ କହିଦେଇଛି। ମୁଁ ତା ପାଇଁ କ୍ଷମା ମାଗୁଛି କି ଅଜାଣତରେ ବି ମହାପ୍ରଭୁଙ୍କୁ ଆମେ ହର୍ଟ କରିପାରିବାନି, ମହାପ୍ରଭୁଙ୍କ ବିଷୟରେ ଏମିତି କହିପାରିବାନି। ଜଣେ ସାମାନ୍ୟ ଲୋକ ବି ଏ କଥା ବୁଝୁଛି କି କେବେ ବି କେହି ବି କହିବେନି କି ଜଣେ ମଣିଷର ଭକ୍ତ ଭଗବାନ। ଆମେ ସବୁ ମହାପ୍ରଭୁଙ୍କ ଭକ୍ତ। ମହାପ୍ରଭୁ ଆମ ମଉଡ଼ମଣି। ମୁଁ ନିଜେ ମହାପ୍ରଭୁଙ୍କୁ ବହୁତ ମାନେ, ଆପଣ ସବୁ ଜାଣିଛନ୍ତି। କିନ୍ତୁ ଯେହେତୁ ଅଜାଣତରେ ଗୋଟେ ବାକ୍ୟ ବାହାରି ଯାଇଛି, ମୁଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ମହାପ୍ରଭୁଙ୍କର ଚରଣ ତଳେ କ୍ଷମା ଯାଚନା କରୁଛି। ଆଉ ମୁଁ ବି ନିଷ୍ପତ୍ତି ନେଇଛି କି ମହାପ୍ରଭୁ, ତମର ଏ ପୁଅକୁ, ତମର ଏ ଛୁଆକୁ ଆପଣ କ୍ଷମା କରନ୍ତୁ। ମୁଁ 3 ଦିନ ଉପବାସ କରିବି। ଉପବାସ କରିକି ପଶ୍ଚାତାପ କରିବି କି ଅଜାଣତରେ ସ୍ଲିପ୍ ଅଫ୍ ଟଙ୍ଗ ହେଇ ଗୋଟିଏ ଚ୍ୟାନେଲକୁ ଯାହା ଭୁଲ ବାଇଟ୍ଟା ହେଇଗଲା, ତାକୁ ମୁଁ ଠିକ୍ କରିବି। ଜୟ ଜଗନ୍ନାଥ।